ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ସାହି ଟିପ୍ସକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ମୂଷାର ଶୁଭ ଅଶୁଭ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଏହିପରି ନୂତନ ନୂତନ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଧାରଣତଃ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରେ ମୂଷା ରହିଥାଏ। ଇଂରାଜୀରେ ଏମାନଙ୍କୁ କୁହାଯାଏ ଅନୱେଲକମ୍ ଗେଷ୍ଟ। ଆପଣ ଏମାନଙ୍କୁ ପୋଷିବେ ନାହିଁ, କିନ୍ତୁ ଏମାନେ ଅଟୋମେଟିକ୍ ଆସି ଆପଣଙ୍କ ଘରେ ଆପଣଙ୍କ ସହିତ ଏକାଠି ରହିବାକୁ କେଉଁଠି ଚାଲି ଆସିଥାନ୍ତି। ଦର୍ଶକ ବନ୍ଧୁ, ମୂଷା ସାଧାରଣତଃ ସଂସାରରେ ଯଦି ଶୁଭ ସମୟ ଆସିଥାଏ, ଧନ ଦୌଲତର ବୃଦ୍ଧି ପାଏ, ତେବେ ଦେଖିବେ ମୂଷାମାନଙ୍କର ମଧ୍ୟ ବଂଶ ବିସ୍ତାରିତ ହୋଇଥାଏ। ଯଦି ସଂସାରରେ ଦୁଃଖର ସମୟ ଆସେ, ତେବେ ଦେଖିବେ ସେମାନଙ୍କର ବଂଶ କ୍ରମଶଃ ସଂକୁଚିତ ହୋଇଯାଏ, ସେମାନଙ୍କର ସଂଖ୍ୟା କମି କମିଯାଏ। ତେଣୁ ମୂଷାମାନଙ୍କର ଆପଣଙ୍କ ମୂଷାମାନଙ୍କୁ ଦେଖି ଆପଣ ଆପଣଙ୍କର ସଂସାରର ଭଲ ମନ୍ଦ ବିଚାର କରିପାରିବେ। ମୂଷା ମଡ଼କ ହେଲେ ଦେଶରେ ବନ୍ୟା, ବାତ୍ୟା କିମ୍ବା ଦୁର୍ଭିକ୍ଷ ହେବାର ସୂଚନା ମିଳିଥାଏ। ସାଧାରଣତଃ ଜାହାଜମାନଙ୍କରେ ଥିବା ମୂଷା ଯଦି ଜାହାଜ ବୁଡ଼ିବା ଆଗରୁ ପାଣିକି ଡେଇଁ ପଡ଼ନ୍ତି, ସେତେବେଳେ ଜାହାଜର କର୍ମଚାରୀମାନେ ଜାଣିପାରନ୍ତି ଯେ ଜାହାଜ ଅତି ନିକଟ ସମୟରେ ପାଣି ଭିତରେ ବୁଡ଼ିଯିବ। ସେଥିପାଇଁ ସେମାନେ ସୁରକ୍ଷାର ବ୍ୟବସ୍ଥା କରିଥାନ୍ତି। ମୂଷାଙ୍କୁ ଭାରତୀୟ ଶାସ୍ତ୍ରରେ ଗଣେଶଙ୍କ ବାହନ ଭାବେ ଗ୍ରହଣ କରାଯାଇଛି। ଭାରତରେ ବିଭିନ୍ନ ମନ୍ଦିରରେ ମଧ୍ୟ ମୂଷାମାନଙ୍କୁ ପୂଜା କରାଯାଏ। ମୂଷାକୁ ଦେଖି ଯାତ୍ରା କଲେ ଆପଣଙ୍କ ଯାତ୍ରା ଶୁଭ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମୂଷାର ଶୁଭ ଅଶୁଭ ଭିତରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ, ପ୍ରଭୁ ମଙ୍ଗଳ କରନ୍ତୁ। ନମସ୍କାର।